ନମସ୍କାର, ମୁଁ ପ୍ରତାପ, ନ୍ୟୁମରୋଲୋଜି ମୋଟିଭେସନ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଏହି ଦୁଇଟି କଥା ସବୁବେଳେ ମନେ ରଖିବେ ଆପଣ, ତାହେଲେ ଦାମ୍ପତ୍ୟ ଜୀବନଟି ସୁଖ ବୋଲି ଆପଣ ଜାଣିପାରିବେ। ସବୁବେଳେ ମୁଁ ଗୋଟେ କଥା କହିଥାଏ, ସ୍ୱାମୀ ସ୍ତ୍ରୀଙ୍କର ଆୟୁଷ କେତେ ଦିନ? ଅର୍ଥାତ ମୁଁ ସବୁବେଳେ କହିଥାଏ, ସ୍ୱାମୀ ସ୍ତ୍ରୀଙ୍କର ଆୟୁଷ ହଉଛି 15 ବର୍ଷ। ତା ଅର୍ଥାତ ଯେତେବେଳେ ସ୍ୱାମୀ ସ୍ତ୍ରୀଟି ଦୁଇ ଜଣ ଯାକ ଦାମ୍ପତ୍ୟ ଜୀବନରେ ବାନ୍ଧି ହୁଅନ୍ତି, ସେ ସମୟଠୁ ଯଦି ଗଣନ୍ତି, 15 ବର୍ଷ ଯାଏ ତାଙ୍କ ଜୀବନରେ ସୁଖ ଶାନ୍ତି ଥାଏ। ସାଡକୁ ତାଙ୍କ ପାଖରେ ଜଞ୍ଜାଳ ଆସି ପହଞ୍ଚି ଯାଇଥାଏ। ପରିବାର ଭିତରେ ଡେଭଲପମେଣ୍ଟ କେମିତି କରିବେ, ଅର୍ଥ ପଛରେ ସେ ଗୋଡେଇଥାନ୍ତି ଆଉ ଦାମ୍ପତ୍ୟ ଜୀବନର ସୁଖ ସେ ଖୋଜିବାକୁ ସେ ଚେଷ୍ଟା କରନ୍ତି ନାହିଁ ନା ସେ ତାଙ୍କୁ ଆଉ ମିଳେ ନାହିଁ। କାରଣ ପ୍ରଥମେ ଯୋଉ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିଟାକୁ ସେ ଅନୁଭବ କରିଥିବେ, ସେ ସୁଖ ଶାନ୍ତିଟା ତାଙ୍କର 15 ବର୍ଷ ପରେ ସେଟା ବିଲୁପ୍ତି ହେଇଯାଇଥାଏ। କାହିଁକି ନା ତାଙ୍କର ଅର୍ଥ ପଛରେ ସେ ଗୋଡେଇବା ଆରମ୍ଭ କରିଦେଲେ। ସେଥିପାଇଁ ଆମେ ସେ 15 ବର୍ଷ ଯଦି ଆମେ ମାଗି ଆଇସି ଯେ 15 ବର୍ଷଟି ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ ଆମେ କଟେଇବା, ତାହେଲେ ଆମେ କଣ ପାଇଁ ଦାମ୍ପତ୍ୟ ଜୀବନଟାକୁ ଆମେ ନଷ୍ଟ କରିଦିବା, ଝଡ଼ ଝଞ୍ଜାରେ ଆପଣଙ୍କର ଦିନ କାଟିଦିବା, ଦାମ୍ପତ୍ୟ ଭିତରେ କଳି ଝଗଡ଼ା ଝାଟି ପାଟିତୁଣ୍ଡ, ଏମିତି ବି ଆପଣଙ୍କର ଡିଭୋର୍ସ ପତ୍ର ଯାଇ କଥା ବି ପଳେଇ ଯାଇଥାଏ। ଏମିତି ମୁଁ କେତେ ଜାଗା ଦେଖିଛି, ଡିଭୋର୍ସ ହେଇଯାଇଛି, ପର ମୁହୂର୍ତ୍ତରେ ପୁଣି ଆସି ଦାମ୍ପତ୍ୟ ଜୀବନରେ ଆସି ସୁଖ ଶାନ୍ତି ପୁଣି ଫେରିଛନ୍ତି। ଆପଣଙ୍କର ଜୀବନରେ ଏତେ କଷ୍ଟଟାକୁ କାହିଁକି ଆଣିବେ? ଯେଉଁ ସ୍ତ୍ରୀ କି ଛି ବୋଲି କହିଲେ, ତାକୁ ପୁଣି ୟାକୁ ଗ୍ରହଣ କରି ନେଇକିରି ଆପଣଙ୍କ ଜୀବନ ଭିତରେ ପୁଣି ତାକୁ ଭରିଲେ, ତାହେଲେ ଝଗଡ଼ା କରିବା କାହିଁକି? ତାହେଲେ ତାକୁ ଛି କରିବା କାହିଁକି? ପୁଣି ତାକୁ ଆପଣେଇ ନବା କାହିଁକି? ସେଥିପାଇଁ ଯୋଉ ପଦାର୍ଥଟି ଆପଣଙ୍କୁ ମିଳିଛି, ଆପଣ ଭାବି ନିଅନ୍ତୁ ସେଇଟା ହଉଛି ଭଗବାନଙ୍କ ବରଦାନ ପଦାର୍ଥ। ଆଉ ସେ ଭଗବାନଙ୍କର ଆଶୀର୍ବାଦ, ଭଗବାନ ଦେଇଛନ୍ତି ତୁମକୁ, ସେ ଜିନିଷଟା ତୁମକୁ ପାଇବାର ଅଧିକାର ହିଁ ଅଛି, ତୁମେ ପାଇଛ। ତୁମେ ଯେତେ ଚେଷ୍ଟା କଲେ ବି ତାହେଲେ ତୁମକୁ କେବେ ତମର ଚେଞ୍ଜ ହେବ ନାହିଁ। ଯଦି ଲୋକଙ୍କ ହାତରେ କିଛି ସବୁ ଚେଞ୍ଜ ହବାର ଫଳ ଥାନ୍ତା, ସିଏ ଯଦି ଚାହିଁଥାନ୍ତେ, ଜଣେ ଗରିବ ଅଛି, ସିଏ ବି ଧନୀ ହେଇଯିବ। ଜଣେ ଧନୀ ଅଛି, ସିଏ ଆହୁରି ବି ଆପଣଙ୍କର ଅମିର ହେଇଯିବ। ତାହେଲେ ଭଗବାନଙ୍କ ଜାଗାରେ ସେ ଗାଦିରେ ବସିଯିବ, ଭଗବାନ ବୋଲି ମାନିବ। ସେଥିପାଇଁ ଭଗବାନଙ୍କ ହାତରେ ତୁମମାନଙ୍କର ଜୀବନର ରସି ସେ ପାଖରେ ଅଛି। ସେ ଯେଉଁଭଳି ଭାବରେ ରସିଟିକୁ ଲମ୍ବେଇବେ, ତେବେ ସେଇଭଳି ଭାବରେ ଲମ୍ବି ଲମ୍ବି ଚାଲିବ। ସେଥିପାଇଁ ଆମକୁ ଯୋଉ ଭଗବାନ ଏଇଠି ଆମକୁ ସୃଷ୍ଟିକି ପଠେଇଛନ୍ତି କଣ କରିବା ପାଇଁ ନା, ଯିବ, ଯାଅ, ସେ ଜାଗାରେ ସୃଷ୍ଟି ସିର୍ଜନା କର। କିଛି ତୁମେ ଯୋଉ ସୃଷ୍ଟିଟାକୁ ତୁମେ କରିବ, ସେଇଟା ତୁମକୁ ମାତ୍ର ଦିଆଗଲା, ତୁମେ ମାଧ୍ୟମ। କିନ୍ତୁ ସୃଷ୍ଟିର କର୍ତ୍ତା ହଉଛି ମୁଁ। ସୃଷ୍ଟିର କର୍ତ୍ତା ହେଇଛି ଭଗବାନ ଯୋଉ ନାରାୟଣ। ସବୁବେଳେ ଏକମାତ୍ର ବ୍ୟକ୍ତି ସେ ମୁଁ ଲଗେଇଛନ୍ତି। ଆଉ ଏମିତି କୌଣସି ବ୍ୟକ୍ତି ବି, କୌଣସି ଈଶ୍ୱର ଭଗବାନ ଅଛନ୍ତି ଯିଏ ମୁଁ ଲଗେଇ ପାରିନାହାନ୍ତି। କାହିଁକି ନା ମୁଁ ଲଗେଇବାର କାହାର ଅଧିକାର ନାହିଁ। କାରଣ ମୁଁ ହଉଛି ଗୋଟେ ରାକ୍ଷସ ହେଲା, ଆମ କଳିଯୁଗର ରାକ୍ଷସ ହେଲା ମୁଁ, ଯିଏ ମୁଁ ଶବ୍ଦ କହିକିରି ମୁଁ ସବୁ କରିଦଉଛି, ମୁଁ ସବୁ ଇଏ କରିଦଉଛି, ଗର୍ବ ଅହଙ୍କାର ଇଏ ସବୁ ଯଦି କରିଥାନ୍ତି। ଆପଣଙ୍କର ଦେଖିବେ, ଏମିତି ବି କିଛି ଲୋକ ବି ଅଛନ୍ତି, ଯେକୌଣସି ଗୋଟେ ଦେଖିବେ, କାହାକୁ ସାହାଯ୍ୟ କରିବାର ନଥିବ, କିନ୍ତୁ ପର ମୁହୂର୍ତ୍ତରେ ତାକୁ ଖାଲ ଖୋଳି ଦଉଛନ୍ତି। ଦେଖିବେ, ଜଣେ ଗୋଟେ ଲୋକ ଭିଡିଓ ଟେ କରିଦଉଛି, କିଛି ଗୋଟେ କଣ କଲା, ଯୋଉଠି ଖରାପ ଭିଡିଓ ଅଛି, ଆପଣ ଦେଖିବେ ଲାଇକ୍, ସେୟାର, ତାକୁ ଭେରି ନାଇସ୍, ଗୁଡ ବାଇ, ଆୟା, ନମସ୍କାର, ଜଗନ୍ନାଥ, କେତେ କଥା ଲେଖା ହେଇଯାଉଛି। ଜଣେ ଯଦି ଗୋଟେ ଭଲ ପ୍ରବଚକ ଦଉଛି, ଯଦି ଭଲ ଉପଦେଶ ଦଉଛି, ତା ପଛରେ କମେଣ୍ଟ ଦିଆ ହେଇଯାଉଛି କେତେ ଖରାପ ଖରାପ କଥା। ତାହେଲେ ଆମ ସମାଜକୁ କଳୁଷିତ କରୁଛି କି? ଲୋକ କହିଥାନ୍ତି ଯୁଗ ସେଇଭଳି ହେଇଗଲା। ଯୁଗ କେତେବେଳେ ସେଇଭଳି ହେଇଗଲା? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହଉଥିଲା, କଣ ପଶ୍ଚିମରେ ଉଦୟ ହେଇଗଲା କି? ଯୁଗ ଖରାପ ହେଇନି, ଆମେ ମାନେ ଖରାପ ହେଇଯାଇଛୁ। ତାହେଲେ ଆମେ ମାନେ ତାଙ୍କୁ ସଂଶୋଧନ କରିବା, ଆମେ ମାନେ ସେ ଜାଗାର ଦୁରୁପଯୋଗ ନ କରିବା, ତାହେଲେ ଜୀବନର ସୁଖ ଶାନ୍ତି ଫେରିବ, ନିଜ ପରିବାର ସୁଖ ଶାନ୍ତି। ଅନ୍ୟର ପରିବାରକୁ ଆପଣଙ୍କୁ ଆଙ୍ଗୁଠି ଉଠେଇବା ଆଗରୁ ନିଜ ପରିବାର କଥା ଶହେ ଥର ଚିନ୍ତା କରନ୍ତୁ। ଅନ୍ୟ ଜଣଙ୍କୁ କିଛି କଥା କହିକି ତାକୁ କଷ୍ଟ ଦେବା ପୂର୍ବରୁ ଆପଣଙ୍କ କଥା ଥରେ ଭାବନ୍ତୁ, ଆପଣଙ୍କୁ କିଏ ଯଦି ସେଇଭଳି କଥାଟେ କହିକିରି କଷ୍ଟ ଦଉଛି କି? ତାହେଲେ ଆପଣ ବୁଝିପାରିବେ ଆପଣଙ୍କର ଜୀବନର ମାନେ କଣ, ଆପଣଙ୍କ ଜୀବନର ପରିବାରର ଆକାଂକ୍ଷା କଣ। ସେ ସବୁ ଜିନିଷକୁ ନିଜେ ତାକୁ ଅନୁମାନ କରିବା କଥା ଦରକାର। ତାହେଲେ ବିବାହିତ ଜୀବନଟି ଦୁଇଟି, ମୁଁ ଆପଣଙ୍କ ଭାଗରେ ବିଭକ୍ତ କରୁଛି। ଦୁଇଟି ତାଙ୍କ ପାଇଁ ଟିପ୍ସ ଆଣିଛି। ଏ ଦୁଇଟି କଥା ଯଦି ମୋର କଥାଟାକୁ ଆପଣ ମାନି ନେବେ, ତାହେଲେ ଜୀବନରେ କେବେ ଆପଣ ଦୁଃଖ ପାଇବେନି, କଷ୍ଟ ପାଇବେନି ନା ଆପଣଙ୍କ ଦାମ୍ପତ୍ୟ ଜୀବନରେ କେବେ ଝଡ଼ ଆସିବନି। ଯଦି ଆପଣ ଇଏ ନୂଆ ଆସିଛନ୍ତି ଏ ଭିଡିଓକୁ, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଯୋଉ ଭିଡିଓଟା ଦେଖୁଛନ୍ତି, ମୁଁ ଲଙ୍ଗ ଭିଡିଓଟି କରୁଛି, ଆପଣ ତାକୁ ସ୍କିପ୍ କରିଦିଅନ୍ତୁ ନାହିଁ। ତାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତା ଦେହରୁ କିଛି ଜାଣିପାରିବେ। ଯୋଉ ଲୋକଟି ଜାଣିବାର ଥିବ, ସେ ହିଁ ଜାଣିବ। ଯୋଉ ଲୋକ କତିରେ ଇଏ ଜିନିଷଟିକୁ ଶୁଣିବାର ଧୈର୍ଯ୍ୟ ନଥିବ, ତାର କିଛି ଆବଶ୍ୟକତା ନଥିବ, ସେ କେବେ ଶୁଣିବନି, ସେ ସ୍କିପ୍ କରିଦେବା ହିଁ ଠିକ। ଯୋଉ ଲୋକଟି ଚାହିଁବ, ମୁଁ ଆକୁ ଶୁଣିଲେ ମୋ ପାଇଁ, ମୋ ପରିବାର ପାଇଁ, ମୋ ଜୀବନର କିଛି ପାଇଁ କିଛି ମୂଲ୍ୟ ଅଛି, ତାହେଲେ ସେ ଶୁଣିବା ଦରକାର। ଯାହାର ଶୁଣିବାର ନାହିଁ, ନ ଶୁଣି ପାରନ୍ତି। କିନ୍ତୁ ଯିଏ ଶୁଣିବା, ତାକୁ ମନ ଦେଇ ଶୁଣନ୍ତୁ। ଆପଣଙ୍କର ଦେଖିବେ, ଏ ଭିଡିଓରେ ବହୁତ କିଛି ଗୁଣ ଅଛି। ତାହେଲେ ଆପଣଙ୍କ ଯୋଉ ଦାମ୍ପତ୍ୟ ପରିବାରରେ ଯଦି ଝଡ଼ ସୃଷ୍ଟି ହଉଛି, ତାହେଲେ ଆପଣ ଯେତେ ଖୋଜୁଛନ୍ତି, ମୁଁ ଏ ଝଡ଼ଟାରୁ କେମିତି ବାହାରି ଆସିବି କି, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ କି, ଆପଣ ବାହାରି ପାରୁନାହାନ୍ତି, ତାହେଲେ ମୋର କଥାଟାକୁ ଆପଣଙ୍କର ପୁରା ଗଣ୍ଠି ପକେଇ ଦିଅନ୍ତୁ। ଆପଣଙ୍କର ଦେଖିବେ, ଆପଣଙ୍କ ଜୀବନରେ ସୁଖ ଶାନ୍ତି, ଝଡ଼ ଯେତେ ଅଛି ସବୁ ଲୋପ ପାଇଯିବ। ପରିବାର ଭିତରେ ଆପଣଙ୍କ ଯୋଉ ସୁଖ ଶାନ୍ତି ସମୃଦ୍ଧିକୁ ପୁଣି ଭରି ନେବେ, ଦୁଃଖ ସମୃଦ୍ଧିଟିକୁ ଆପଣଙ୍କର ଲୋପ ପାଇଯିବ। ଆପଣଙ୍କ ଜୀବନ ଭିତରେ ଯୋଉ ଦାମ୍ପତ୍ୟ ଜୀବନ ଭିତରେ ଯୋଉ ଦାମ୍ପତ୍ୟର କଳହ ଲାଗିଛି, ଆପଣଙ୍କର ଏଇ ଦୁଇଟି ସୂତ୍ରଟି ହଉଛି ଅମୂଲ୍ୟ ସମ୍ପଦ। ଆପଣ କଣ କରିବେ ନା, ଏଇ ସ୍ଥିତିରେ ଆପଣଙ୍କର ବିଜୟ ଲାଭ ଆପଣଙ୍କ ପାଇଁ ଦୁଇଟି ଆପଣଙ୍କ ସୂତ୍ର ଆଣିଲି। ଯଦି ଆପଣଙ୍କ ଦାମ୍ପତ୍ୟ ଜୀବନରେ କିଛି ବିଜୟ ଲାଭ କରିବାକୁ ଚାହୁଁଛନ୍ତି, ତ ଆପଣ ଦୁଇଟି ସୂତ୍ର ଆଣିଲେ। ପ୍ରଥମ ମାର୍ଗ, ଆପଣ ଯୋଉ ପ୍ରଥମ ସୂତ୍ରଟି ହେଲା ଦାମ୍ପତ୍ୟ ଜୀବନର ଜୀବନ ସାଥୀ, ଯୋଉଟା ହଉଛି ଗୋଟେ ପୁରୁଷ ତାର ସ୍ତ୍ରୀକୁ ଆପଣଙ୍କର ଜୀବନ ସାଥୀ, ଗୋଟେ ସ୍ତ୍ରୀର ତା ସ୍ୱାମୀ ହେଲା ଜୀବନ ସାଥୀ। ଜୀବନ ସାଥୀଟାକୁ ଆପଣଙ୍କ ଠିକ ଭାବରେ ତାକୁ ପରୀକ୍ଷି ନିଅ। ଜୀବନ ସାଥୀ ଯୋଉଟା ଆପଣଙ୍କୁ ପ୍ରାପ୍ତ ହେଇଛି, ସେଇଟା ହଉଛି ଈଶ୍ୱରଙ୍କ ବରଦାନ। ଆପଣଙ୍କ ମନ ମୁତାବିକରେ ପାଇପାରିବେ। କିଛି ଲୋକ ମୁଁ ଦେଖିଛି, ଇଏ କଳା, ଇଏ ଗୋରା, ଇଏ ମୋଟା, ଇଏ ସରୁ, ଇଏ ପତଳା, ଇଏ ବଙ୍କା। ଆରେ, ତେମେ ତାକୁ ତିଆରି କରିଥିଲ ନା କି? ତାକୁ ଭଗବାନଙ୍କ ବରଦାନ, ଭଗବାନ ତିଆରି କରିଛନ୍ତି। ତୁମ ପାଇଁ ଯୋଉଟା ପାଇବା କଥା, ତମକୁ ସେଠି ଦେଇନ୍ତି। ଗତ ଜନ୍ମରେ ତୁମେ ଭଲ ଜିନିଷ ଫୋପାଡ଼ି ଦେଇଛ, ଏ ଜନ୍ମ ସେଠି ତମକୁ ଯେତିକି ପ୍ରାପ୍ତ ହବ, ତମେ ସେତିକି ପାଇବ। ପ୍ରାରବ୍ଧ ଆପଣ ଭୋଗ କରିବାକୁ ହିଁ ପଡିବ। ଆପଣ ଯଦି ଚିନ୍ତା କରିବେ, ନାଇଁ, ମୋର ପ୍ରାରବ୍ଧ ଭୋଗ କରିନି, ମୁଁ ଖାଲି ସୁନ୍ଦରୀ ଝିଅଟେ ଗୋଟେ ନେବି, ତାହେଲେ ଆପଣ ଯଦି ସୁନ୍ଦରୀ ଝିଅ ନେବେ, ତାହେଲେ ସେ କଳା ଝିଅ ଯାକୁ ଆଣିଯିବେ। ଆପଣ ତ ନିଜେ, ଆପଣ ସ୍ୱୟଂ ଜଗନ୍ନାଥ ତ ସ୍ୱୟଂ ସୁତ ପୁରା କଳା, ସେ କେମିତି ଆପଣଙ୍କର ସେ ବିବାହ ହେଇ ସାରିଲେ, ସେ ପୁଣି ତାଙ୍କୁ ଲକ୍ଷ୍ମୀ ବିବାହ ହେଇଥିଲେ ନା ଲକ୍ଷ୍ମୀ ଛାଡି ପଳେଇଥିଲେ? ଆପଣ ସବୁବେଳେ ଆପଣ ଚିନ୍ତା କରିବେ, ନିଜକୁ ଦେଖ, ଅନ୍ୟକୁ ଦେଖ। ଯୋଉଟା ଭଗବାନ ସୃଷ୍ଟି କରିଛନ୍ତି, ସିଏ ହଉଛି ଅମୂଲ୍ୟ ସମ୍ପଦ। ସେ ଅମୂଲ୍ୟ ସମ୍ପଦକୁ ଆପଣ କୁଠାରଘାତ କଲେ, ଆପଣଙ୍କ ଜୀବନରେ ଏ ଜନ୍ମରେ ଆପଣ ପୁନଃ ପାଇପାରିବେ, ଗତ ସେ ଜନ୍ମରେ ପାଇବେ। ଆପଣ ପିଲା, ଆପଣ ପାଇପାରିବେନି, ଆପଣଙ୍କ ପିଲା ସେଇଟା ଭୋଗିବେ। ଆପଣଙ୍କର ଦୁଇଟି ମାର୍ଗଟିକୁ ଆପଣଙ୍କ ଗଣ୍ଠି ପକେଇ ରଖନ୍ତୁ। ଅର୍ଥାତ ଆପଣଙ୍କର ଆମ ଯୋଉ ପରିବାରରେ ଯୋଉ ରହିଲେ, ସ୍ୱାମୀ ସ୍ତ୍ରୀ ପତ୍ନୀ ଉଭୟ ପରସ୍ପର ଆପଣଙ୍କର ମନ ଭିତରେ ରାଗ, ହିଂସା, କ୍ରୋଧକୁ ପରିତ୍ୟାଗ କରନ୍ତୁ। କିନ୍ତୁ ଯୋଉ ଦାମ୍ପତ୍ୟ ଜୀବନରେ ଯୋଉ ସ୍ୱାମୀ ସ୍ତ୍ରୀଟି ରହିଲେ, ଦୁଇ ଜଣ କେବେ ମନ ଭିତରେ ଭାବିବେନି କିଏ କାହାକୁ ପରିତ୍ୟାଗ କରିବ। ସବୁବେଳେ ଭାବିବେ, ଇଏ ମୋ ପାଇଁ ଅଛି, ମୁଁ ତା ପାଇଁ ଅଛି। ତା ଦୁଃଖରେ ମୁଁ ଅଛି, ସିଏ ମୋ ଦୁଃଖରେ ଅଛି। ସେ ତା ସୁଖରେ ମୁଁ ଅଛି, ସିଏ ମୋ ସୁଖରେ ଅଛି। ପ୍ରଥମେ ଆପଣଙ୍କର ପ୍ରେମ, ସହାନୁଭୂତି, ତ୍ୟାଗ, ଶୀଳ, ଆପଣଙ୍କର ଶୀତଳତା, ଆଦାନ ପ୍ରଦାନ ଆଉ ସହାୟତା, ପ୍ରତ୍ୟେକର ଛିଣ୍ଡି ଯାଇଥିବା ତାର, ଯୋଉ ତାରଟି ଆପଣଙ୍କର ଦାମ୍ପତ୍ୟ ଜୀବନର ତାରଟି ଆପଣଙ୍କର ଛିଣ୍ଡି ଯାଇଛି, ଆପଣ ଚେଷ୍ଟା କରନ୍ତୁ ଦୁଇ ଜଣ ମିଶିକିରି ତାକୁ ଗଣ୍ଠି ପକେଇବାକୁ। କେବେ ଜଣେ ଲୋକ ଗଣ୍ଠି ପକେଇ ପାରିବନି। ଦୁଇ ଜଣ ମିଶନ୍ତୁ, ଦୁଇ ହାତ ଲାଗିବା ଦରକାର ଗଣ୍ଠି ପକେଇବାକୁ। ଆପଣମାନଙ୍କର ବିଶ୍ୱାସ, ଆଶା, ସହିଷ୍ଣୁତା ଆପଣଙ୍କର ଅବଲମ୍ବନ ଉପଯୋଗୀ କରନ୍ତୁ। ଆପଣଙ୍କର ଜୀବନ ଭିତରେ ଯେତେ ଆଶା ଆକାଂକ୍ଷା ଅଛି, ତାକୁ ସୁନ୍ଦର କରିବା ପାଇଁ ହେଲେ ସୁଖ ଶାନ୍ତି ଆପଣଙ୍କୁ ଭରି ଦିଅନ୍ତୁ। ଯୋଉଟା। ପ୍ରାଚୀନ ଯୁଗରେ ପାରମ୍ପରିକ ଥିଲା, ତାକୁ ବି ଭାଙ୍ଗି ଦିଅନ୍ତୁ। ଦାମ୍ପତ୍ୟ ଜୀବନକୁ ସୁଖ କରିବାକୁ ହେଲେ ଆପଣଙ୍କୁ ନିଜକୁ ସଚୋଟ ରହିବା ଦରକାର। ତାହେଲେ ଆପଣ ହିଁ ଜାଣିପାରିବେ, ଯୋଉ ଭକ୍ତି ଆପଣଙ୍କର, ଯୋଉ ଈଶ୍ୱରଙ୍କୁ ଭକ୍ତି କରୁଛ, ସେ ଈଶ୍ୱରଙ୍କୁ ଭକ୍ତି କଲା ବେଳେ ସ୍ୱାମୀ କି ସେବା କର, ସ୍ୱାମୀ କି ଭକ୍ତି କର। ଯୋଉ ସ୍ୱାମୀ, ଯୋଉ ଭଗବାନକୁ ବି ଭାବିକିରି ଗୋଟେ ସ୍ତ୍ରୀ ତାର ସ୍ୱାମୀ କି ଯଦି ସେ ଭଗବାନର ଆଖ୍ୟା ଦେଲା, ତାକୁ ପୂଜା ଅର୍ଚ୍ଚନା କଲା, ତାର ସେବା ଶୁଶ୍ରୂଷା କଲା, ତାହେଲେ ଭଗବାନ କଣ କରିଥାନ୍ତି ନା ତାର ଭକ୍ତ ମାନଙ୍କୁ ବରଦାନ ଦେଇଥାନ୍ତି। ଯଦି ତୁମ ସ୍ତ୍ରୀ ତମକୁ ସେବା କରୁଛି, ତମକୁ ଭକ୍ତି ଶ୍ରଦ୍ଧା କରୁଛି, ତାହେଲେ ଆପଣ ମାନେ ତାକୁ ଭକ୍ତ ହିସାବରେ ତାକୁ ଆଶୀର୍ବାଦ କରନ୍ତୁ, ତାକୁ ବରଦାନ ଦିଅନ୍ତୁ, ତା ମନର ଆଶାକୁ ପୂରଣ କରନ୍ତୁ। ତାହେଲେ ଆପଣଙ୍କୁ ଦେଖନ୍ତୁ, ଭଗବାନ ଯୋଉ ଟାଇପର କରୁଛନ୍ତି, ଆପଣ ସେୟା ହିଁ କରନ୍ତୁ ନା କାହିଁକି? ଆପଣଙ୍କର ଦେଖୁଛନ୍ତି, ମନ୍ଦିର ଯାଉଛନ୍ତି, ଯେତେ ଭକ୍ତ ଯାଉଛନ୍ତି, ସମସ୍ତେ କଣ ବରଦାନ ଆଣିକି ଆସୁଛନ୍ତି? କିନ୍ତୁ ଯୋଉ ଭକ୍ତିଟି ଆପଣଙ୍କର ଭଲ ପାଇବା ଦଉଛି, ଯୋଉ ସ୍ତ୍ରୀଟି ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଭରି ଦଉଛି, ସ୍ୱାମୀ କି ପତି ରୂପରେ ମାନୁଛି, ସ୍ୱାମୀଙ୍କର ସେବାରେ, ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହଉଛି, ତାହେଲେ ସେ ସ୍ତ୍ରୀ କି ତମେ ଭକ୍ତ ହିସାବରେ ତାକୁ ବରଦାନ ଦିଅ। ତାହେଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କର ସୁଖରେ ଆପଣଙ୍କ ପହଞ୍ଚିବେ। ଆଉ ପ୍ରତିଜ୍ଞା କର, ଦୃଢ ପ୍ରତିଜ୍ଞା ହିଁ କର। ଆପଣ ଦେଖିବେ, 2 ଜଣ ପରିପୂରକ ରହିବେ। ଯେତେ ଝଡ଼ ଜଞ୍ଜା ଦୁଃଖ ଯେତେ ଆସୁନା କାହିଁକି, ତାକୁ 2 ଜଣ ମିଶି ସାମ୍ନା କର। ଆପଣଙ୍କର ଦେଖିବେ, ଆପଣଙ୍କ ନିଶ୍ଚିନ୍ତ ସଫଳତା ପାଇବେ। ଏ ହଉଛି ପ୍ରଥମ ମାର୍ଗ, ଆପଣଙ୍କର ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ରଟି ହଉଛି କଣ ନା ପତି ପତ୍ନୀଙ୍କର ପରସ୍ପର ପ୍ରତିରେ ଉଦାର ଭାବ ରଖ। କେହି କାହାକୁ ଛଳନା କର ନା, କେହି କାହାକୁ ସନ୍ଦେହ କର ନା। ସମସ୍ତେ ସମସ୍ତଙ୍କୁ ବିଶ୍ୱାସ କର। ଇଏ ତାକୁ ବିଶ୍ୱାସ କରୁ, ସେ ତାକୁ ବିଶ୍ୱାସ। ଗୋଟେ ସାଙ୍ଗ ଆସିକରି ଯଦି ତାକୁ କୁହେ, ମୁଁ ଦେଖିଥିଲି ତୋ ସ୍ତ୍ରୀ କି କଥା, ଶୁଣିଥିଲି ସେ ତୋ ସ୍ତ୍ରୀଟା ଏମିତି ଥିଲା, ସେମିତି ଥିଲା, କିଛି ଶୁଣିବା ଦରକାର ନାହିଁ। ତାହେଲେ କଣ କରେ ନା ସାଙ୍ଗ ହଉଛି ଆପଣଙ୍କ ଜୀବନର ହଉଛି ଶତ୍ରୁ। କହୁ, କଣ ହେଇଗଲା? ଆପଣ ନିଜକୁ ଆଗ ଦେଖୁନାହାନ୍ତି? ଆପଣ ନିଜେ ଠିକ ଅଛନ୍ତି? ଅନ୍ୟକୁ ଦେଖିବା ଆମେ କିଛି ଦେଖିବା ଦରକାର ନାହିଁ। ବିଶ୍ୱାସ ରଖ, ସେ ସ୍ତ୍ରୀଟି ଯଦି କିଛି ଭୁଲ ବାଟରେ ଯାଇଥାଏ ବି, ସିଏ ବି ନିଜେ ନିଜେ ପରିବର୍ତ୍ତନ ହେଇଯିବ। ଆପଣଙ୍କର ଏ ଉଦାରତା ଭାବ ଦେଖ। ଯଦି ଗୋଟେ ସ୍ତ୍ରୀ ଆଗରେ ତା ସ୍ୱାମୀର ବିରୁଦ୍ଧ କହିଲେ, ସେ ଅମକ ଜାଗାକୁ ଯାଇଥିଲା, ଅମକ ଇଏ କରିଗଲା, ତୁମେ ସେତିକି ବିଶ୍ୱାସ ରଖ, ତାହେଲେ ଆପଣ ନିଜେ ନିଜେ ଆପଣଙ୍କର ନିଶ୍ଚିନ୍ତ ସଫଳତା ପାହାଚରେ ଆପଣ ଚଢିବେ। ଛୋଟ ଛୋଟ କଥାରେ ଅଧୈର୍ଯ୍ୟ ହେଇଯିବା, ଛୋଟ ଛୋଟ କଥାରେ ଆପଣଙ୍କର ଇସ୍ୟୁ କରିବା, ଗୋଟେ ତାକୁ ଜଣେ ଖରାପ ବାଟକୁ ଯାଇଛି କି ଖରାପ ବାଟକୁ ଯିବାକୁ ଗତି ହେଇଯାଉଛି, ତାକୁ କେମିତି ବାଟକୁ ଆଣିବା ପାଇଁ ସେ ଚେଷ୍ଟା କର। ଖରାପ ବାଟକୁ କାହିଁକି ଯାଇଛି ବୋଲି ତା ସାଙ୍ଗରେ ଝଗଡା, ପାଟି ତୁଣ୍ଡ, କଳହ, ପୁରା ପରିବେଶଟାକୁ, ମାହୋଲଟାକୁ ଆପଣଙ୍କର ଖରାପ କରିଦବା, ସେ କିଛି ଶୋଭା ନୁହେଁ। ସବୁବେଳେ ଚିନ୍ତା କରିଥିବା, ଭକ୍ତ ଆଉ ଭଗବାନ ଭିତରେ ତାରତମ୍ୟ ଯାହା ଅଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତାରତମ୍ୟ ସେଇଭଳି ରଖ। ଆପଣ ଦେଖିବେ, ମନ୍ଦିରକୁ ଗଲେ ଆମର ଯେମିତି ସବୁ ଲୀନ ଭାବି ଯାଇଥାଉ, ସଂସାରର ମାୟାମୋହ କିଛି ନାହିଁ। ମନ୍ଦିରକୁ ଯେତେବେଳେ ଯାଇଥାଉ, ପୁରୀ ଯାଇଥିବେ ଆପଣ, ଦେଖିଥିବେ, ଯେତେବେଳେ ଆପଣଙ୍କର ବଡ ଦାଣ୍ଡରେ ଆପଣ ପହଞ୍ଚି ଯାଉଛନ୍ତି, ପୁରୀର ନେତ ଦେଖି ଦଉଛନ୍ତି, ଆପଣ ଭାବି ଦଉଛନ୍ତି ସଂସାରର ମୂଲ୍ୟ ଆଉ କିଛି ନାହିଁ। ପ୍ରଭୁ, ତୋ ପାଖରେ ଆଗ ଯଦି ରହିଲି, ତୋ ପାଖରୁ ଆଉ ଯିବାକୁ ମନ ହଉନି। କାହିଁ? ପରିବାର ଗୋଟେ ମନ୍ଦିର। ପରିବାର ଭିତରେ ତମ ଦାମ୍ପତ୍ୟ ଜୀବନରେ ସେଇଭଳି ସୁଖ ଆଣନ୍ତୁ। ଆପଣ ଦେଖିବେ, ଶ୍ରୀମନ୍ଦିର ଦ୍ୱାରା ଝଟକିବ। ଜଗନ୍ନାଥ ତାଙ୍କ ମନ୍ଦିରକୁ, ତାଙ୍କ ଜାଗାଟାକୁ ପବିତ୍ର କଣ ପାଇଁ କରିଛନ୍ତି ନା ତାଙ୍କ ଦାମ୍ପତ୍ୟ ଜୀବନଟି ସେଇଭଳି ମଧୁରତା ରଖିଛନ୍ତି। ତାଙ୍କ ଜାଗାରେ ପହଞ୍ଚିଲେ ଆପଣଙ୍କୁ ଶାନ୍ତି ଲାଗୁଛି। ଆପଣ ସେମିତି ଆପଣଙ୍କ ଶ୍ରୀମନ୍ଦିରକୁ ସେଇଭଳିକି ଆପଣଙ୍କର କରନ୍ତୁ। ଆପଣ ଦେଖିବେ, ଆପଣଙ୍କ ଘର ଜଗନ୍ନାଥ ପୁରୀ ମନ୍ଦିର ଦ୍ୱାରା ଆପଣଙ୍କ ଝଲକିବ। ଆପଣଙ୍କର ପୁରୀ ଜାଗାରେ ଦ୍ୱାରା ଆପଣଙ୍କ ଘରଟି ଆପଣଙ୍କର ଶାନ୍ତ ଶିଷ୍ଟ, ଆପଣଙ୍କର ପରିବାର ଭିତରେ ପୁରା ହସ ଉଲ୍ଲାସରେ ଆପଣ ଖେଳିବେ। ଆପଣଙ୍କର 2 ଜଣଙ୍କର ପତି ପତ୍ନୀଙ୍କର ପରସ୍ପର ଠାରୁ ଲୀନ ହେଇଯାଆନ୍ତୁ। 2 ଜଣ ଇଏ ତାକୁ ଭଲ ପାଇଯାଉ ବହୁତ, ପୁରା ଯେମିତି ଅତି ଭଲ ପାଇବା ହେଇଯାଉ। ସିଏ ତାକୁ ସେଇଭଳି ଭଲ ପାଉ, ଇଏ ତାକୁ ଭଲ ପାଉ। କେହି କାହାକୁ ଛଳନାରେ ଭଲ ପାଉନା। ମନ ଭିତରେ, ହୃଦୟରେ ଭଲ ପାଇବା ଶିଖ। ମନ ଭିତରେ, ହୃଦୟର ଭାବନାରେ ଦେଖ, ପରସ୍ପର ସହିତ ସମାଲିତ ହେଇଥିବା ଦରକାର, ବିଲୀନ ହେଇଯିବା ଦରକାର। କିଏ କାହାକୁ ଯେମିତି ଭଗବାନଙ୍କ ଲୀଳାଖେଳାର ବିଲୀନ ହେଇଯିବା ଦ୍ୱାରା। ପ୍ରଥମେ ମନେ ରଖିବା ଦରକାର, ଦାମ୍ପତ୍ୟ ଜୀବନଟି ହଉଛି ଭକ୍ତ ଆଉ ଭଗବାନ ଭିତରେ ତାରତମ୍ୟ ରଖିବା ଦରକାର। ଯେଭଳି ଭକ୍ତ ଆଉ ଭଗବାନ ଭିତରେ କିଛି ନଥାଏ, ଯେତେବେଳେ ଭକ୍ତ ଆଖି କି ଭଗବାନ ଆଖି ମିଶି ଯାଇଥାଏ, ସବୁ କିଛି ସରି ଯାଇଥାଏ। ସେଇ ଟାଇପରେ ଆପଣଙ୍କ ଦାମ୍ପତ୍ୟ ଜୀବନଟିକୁ ଆପଣ ସେୟା ରଖନ୍ତୁ। ଆପଣ ଦେଖିବେ, ଶାସ୍ତ୍ରରେ କହୁଛି, ସ୍ୱାମୀ ଜଣେ। କୁ ପତି କଣ କରେ? ତାକୁ ପତ୍ନୀ ତାକୁ କଣ କରେ? ଦେବତା ରୂପରେ ତାକୁ ଗ୍ରହଣ କରିଥାଏ। ଶାସ୍ତ୍ର ମତରେ ଅଛି, ସ୍ୱାମୀ ପତି ଓ ଦେବତା ବି ହେଇଗଲା, ସ୍ୱୟଂ ଭଗବାନ ହେଇଗଲା। ସ୍ତ୍ରୀ କଣ ହେଇଗଲେ? ଧର୍ମ ପତ୍ନୀ ହେଇଗଲେ। ତାଙ୍କୁ କୁହାଯାଇଥାଏ ପରିବାର ଭିତରେ ଧର୍ମ ପତ୍ନୀ। ସ୍ତ୍ରୀ ସର୍ବଦା ପତିକି ସେବା କରିଥାଏ ଓ ପ୍ରଣାମ କରିଥାଏ। ତାର ଚରଣ ଧୂଳିଟିକୁ ନେଇକିରି ମୁଣ୍ଡରେ ଲଗାଇଥାଏ। ସେ ସବୁବେଳେ କାମନା କରିଥାଏ, ମୁଁ ସୌଭାଗ୍ୟବତୀ କେମିତି ହେବି? ମତେ ମୋ ଜୀବନରେ ଯେତେ ମୋ ସ୍ୱାମୀ ପ୍ରତି, ମୋ ପରିବାର ପ୍ରତି ଦୁଃଖ କାହା କତି ନ ଆସୁ, ସବୁ ମୋ ପାଖକୁ ପଳେଇ ଆସୁ। ମୁଁ କେମିତି ମୋ ସ୍ୱାମୀର ଆଗରୁ ପଳେଇ ଯାଇଥାଏ, ମୁଁ ସୌଭାଗ୍ୟବତୀ ହେବି। ପତିଦେବ କଣ କର? ଯୋଉ କର୍ମ କରନ୍ତି, ଯୋଉ କୁକର୍ମ କରନ୍ତୁ, ସୁକର୍ମ କରନ୍ତୁ, ଧର୍ମ କରନ୍ତୁ, ଅଧର୍ମ କରନ୍ତୁ, ପତିଦେବ କଣ କରନ୍ତି? ଯେକୌଣସି କର୍ମ କରନ୍ତି, ଧର୍ମ କାର୍ଯ୍ୟ କର୍ମ, ତା ଦେହରୁ ସ୍ତ୍ରୀ ଅଧା ନବ। ସ୍ତ୍ରୀ ଯେତେ ପୁଣ୍ୟ କରିଥାଏ ନା କାହିଁକି, ଗୋଟେ ସ୍ୱାମୀ 1 ଗ୍ରାମ ନେଇପାରିବ ନାହିଁ। କିନ୍ତୁ ଯଦି ଗୋଟେ ପୁରୁଷ ଯଦି ଆପଣ, ତା ନାଁ ହେଲା ଧର୍ମ ପତ୍ନୀ, ଧର୍ମ ପୁରୁଷୋତ୍ତମ ଲେଖା କୁହନି। ତମକୁ ଦେବତା ଆଖ୍ୟା ଦିଆଯାଇଛି। ଦେବତା କେବେ ନିଏ ନାହିଁ, ଦେବତା କେବଳ ଦିଏ। ସେଥିପାଇଁ ଦେବତା ଆପଣଙ୍କ ଆସନରେ ବସିଲେ। ସେଥିପାଇଁ ଆପଣ ସବୁବେଳେ ଚିନ୍ତା କରନ୍ତୁ ଭଲ କର୍ମ କରିବା ପାଇଁ। ସ୍ତ୍ରୀ ଯଦି ଖରାପ କାମ କରିଥିବ, ତାର ଅଧା ଆପଣ ନେବେ। ତାହେଲେ ଆପଣ ଯଦି ଖରାପ କାମ କରୁଛନ୍ତି, ସେ କାଣିଚିଏ ବି ନବ ନାହିଁ। ଧର୍ମ କାମରୁ ସେ ନବ ଅଧା, କିନ୍ତୁ ପାପ କର୍ମରୁ ଆପଣ କିଞ୍ଚିତ ସେ ନବ ନାହିଁ। ତାର ପୁଣ୍ୟ କାମରୁ ସେ କିଛି ଦବ ନାହିଁ। ଆପଣ ଯଦି ସେ ପାପ କରିଦେବେ, ତାହେଲେ ତାର ଅଧା ଆପଣ ନେବେ। ସେଥିପାଇଁ ଗୋଟେ ସ୍ତ୍ରୀ କି ଆପଣ କଣ ଚାହୁଁଛି, ସିଏ ତା ମନର ଆଶା କଣ ଚାହୁଁଛି, ଆପଣ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଜାଣୁଛନ୍ତି ସେ ପାପ କଲା ପରେ ଆପଣଙ୍କୁ ଅଧା କିଛି ପ୍ରାପ୍ତ ହେଇଯାଉଛି, ତାହେଲେ ତାକୁ ପାପ କରିବାକୁ ଦିଅନ୍ତୁ ନାହିଁ। ପରିବାର ଭିତରେ ଝଡ଼ ସୃଷ୍ଟି କରିବାକୁ ଦିଅନ୍ତୁ ନାହିଁ। ପରିବାର ଭିତରେ ସୁଖ ଶାନ୍ତିରେ ରହିବା ପାଇଁ ବି ଚେଷ୍ଟା କରିବାକୁ ଦିଅନ୍ତୁ ତାଙ୍କୁ। ତାହେଲେ ଆପଣ ସେ ପାପରେ ଆଉ ଭାଗି ହେବେ ନାହିଁ। ଆପଣ କଣ କରୁଛନ୍ତି ନା, ଅଧା ଧର୍ମ ଯେତେବେଳେ ଆପଣ ନେଇଛନ୍ତି, କିନ୍ତୁ ପାପ କର୍ମରେ ତମକୁ କାଣିଚିଏ ଦେଲା ନାହିଁ। ସବୁବେଳେ ଆପଣଙ୍କର ଚିନ୍ତା କରନ୍ତୁ, ସ୍ତ୍ରୀର କର୍ତ୍ତବ୍ୟ ହେଉଛି ପରିବାରର ସମସ୍ତଙ୍କୁ ମିଳିମିଶି ରଖିବା, ସନ୍ତୋଷ ରଖିବା, ଆଶୀର୍ବାଦ ଦବା। ଆଜିର ସମୟରେ କେତେକ ଯୋଉ ପରିବାର ଭିତରେ ଗୋଟେ ସ୍ତ୍ରୀ ମାନେ ବି ଅଛନ୍ତି, ପୁରୁଷ ମାନେ ଦୁଃଖରେ ଅଛନ୍ତି, କଷ୍ଟ କାହାକୁ କହିପାରନ୍ତି ନାହିଁ। ଏଭଳି ବି କିଛି ପରିବାର ଅଛି, ସ୍ୱାମୀ ମାନେ ଟର୍ଚର କରନ୍ତି, ସ୍ତ୍ରୀ ମାନେ ଦୁଃଖ କାହାକୁ କହିବେ? ସେ ଭାବନ୍ତି ଆମେ ଅବଳା ଆଉ ଦୁର୍ବଳା। ଏଇଭଳି ପରିସ୍ଥିତି ଯୋଉଠି ଅଛି ଆପଣଙ୍କର, ସେମାନେ କିଛି ବୁଝନ୍ତୁ, ଜାଣନ୍ତୁ। ଆଜି ଯୋଉ ଭିଡିଓଟି ଆପଣ ମାନଙ୍କ ପାଖକୁ ଆଣିଛି, ଆପଣ ମାନେ ଆଦେହରୁ କିଛି ଶିଖନ୍ତୁ। ତା ମାନେ ନୁହେଁ ତା ଦେହରେ ଭୁଲ ବ୍ୟାଡ କମେଣ୍ଟ ଦବା। ମୋର କିଛି ହେଇଯିବନି। ଆପଣ ଯଦି ଚାହିଁବେ, ତା ଦେହରୁ କିଛି ଶିକ୍ଷା ଗ୍ରହଣ କରିପାରିବେ। ଶିକ୍ଷା ଗ୍ରହଣ କଲେ ଆପଣଙ୍କ ପରିବାର ଯଦି ଖୁସିରେ ରହେ, ମତେ କିଛି ଫାଇଦା ମିଳିବନି। ତୁମେ ମରାମରି ହେଲେ ମତେ ବି କିଛି ଫାଇଦା ମିଳିବନି। କିନ୍ତୁ ଆମେ ଚାହୁଁଛୁ ପରିବାର ଭିତରେ ସୁଖ, ଶାନ୍ତି, ସମୃଦ୍ଧି ଆସିଥିଲେ, ପରିବାର ଭିତରେ ସୁଖ ଯଦି ରହିଥାଏ, ଆପଣଙ୍କ ପାଖରେ ଯୋଉ ସନ୍ତାନଟି ଅଛି, ସିଏ ଆପଣଙ୍କର ଜୀବନର ଭବିଷ୍ୟତ। ସିଏ ଯଦି ଆପଣଙ୍କ ପରିବାର ଭିତରେ ଝଡ଼ ସୃଷ୍ଟି ସବୁବେଳେ ଚାଲିଥାଏ, ସିଏ ଶିକ୍ଷା ଗ୍ରହଣ କରିଥାଏ। ତାର ଯେତେବେଳେ ସଂସାର ଆସିଥାଏ, ସିଏ ବି ସେଇ ଝଡ଼ ସୃଷ୍ଟି କରିବ। ମୋ ବାପା ତ କରୁଥିଲା ଏମିତି, ମୁଁ ତ କରିବି। ମୋ ମା ତ ଏମିତି କରୁଥିଲା, ମୁଁ ବି କରିବି। ନା, ପରିବାରଟାକୁ କିଭଳି ନିଆଯିବ, ସେ ଶିକ୍ଷା ପିଲାମାନଙ୍କୁ ଦିଅନ୍ତୁ। ଆପଣ ମାନଙ୍କ କତୁରୁ ସେ ଶିଖିବ। ଆମେ ସାଧାରଣ ମତରେ କହିଥାଉ, ଗୋଟେ ଘରେ ଛୋଟ ପିଲାଟେ ଅଛି, ତୁ ତାର କଥା ହବା ନାହିଁ, ଆଜ୍ଞା ଆପଣ ତେମେ କଥା ହବା। ତାହେଲେ ସେ ପିଲାଟି ସେ ଗେହି ହିସାବରେ ଗ୍ରହଣ କରିଥାଏ। ଆପଣଙ୍କ ପରିବାର, ଆପଣଙ୍କ ଭବିଷ୍ୟତ ଅଛି। ଆପଣ ସିନା ଲଢେଇ ଝଗଡା କରିବେ, କିନ୍ତୁ ଭବିଷ୍ୟତ ଯାକ ଦୁଃଖ ଭୋଗିବେ ଆପଣ। ଶେଷ କାଳକୁ ଆପଣଙ୍କର ଆଉ ସେ ସାଥ ଦବ ନାହିଁ। କାହିଁକି ନା ଯୋଉ ବୃକ୍ଷଟେ ଲଗେଇଥିଲେ, ସେ ବୃକ୍ଷକୁ ପୋକ ମାରି ସାରିଛି। ଆପଣ ହିଁ ଚେଷ୍ଟା କରିବେ, ସେ ଆପଣଙ୍କର ଶାନ୍ତିଟା ଦବ ନା ଅଶାନ୍ତିଟା ଦବ। ଏଇ ଯୋଉ ପରିବାର ଭିତରେ ଯଦି ଗୋଟେ ନାରୀ ଯଦି କିଛି ଭୁଲ ରାସ୍ତା ରହୁଛି, ସ୍ୱାମୀର ଅଇଁଠା ଖାଇବା ଧର୍ମ। ଯଦି ସିଏ ଅଇଁଠା ଛାଡି ଦେଇ ଯାଉଛି, ତାକୁ ସ୍ୱାମୀ ଖାଉଛି, ଏଟା ମହାପାପରେ ଗଣିତି ହବ। ପାପ ତ ନୁହଁ, ମହାପାପରେ ଗଣିତି ହବ। ସେଥିପାଇଁ ତାକୁ ବି ଧ୍ୟାନ ଦେବା ଦରକାର। ସବୁବେଳେ ଗୋଟେ ଚିନ୍ତା କରିବେ, ଗୋଟେ ପିଲା କଣ କରିବ ନା, ଶାସ୍ତ୍ର ମତରେ ଅଛି, ଶାସ୍ତ୍ରରେ ଅଛି କଣ, ମାତାକୁ ତୀର୍ଥମୟୀ ବୋଲି କୁହାଯାଏ। ଯୋଉ ପରିବାରରେ ମାତାକୁ ଯଦି ସ୍ନେହ ଶ୍ରଦ୍ଧା ଆଦର ଅଛି, ପିତାକୁ ସ୍ନେହ ଶ୍ରଦ୍ଧା ଆଦର ଅଛି, ସେ ଘରରେ ଭଗବାନ କଣ ଦରକାର? ସ୍ୱୟଂ ଭଗବାନ ସେ ନାରାୟଣ, ବିଷ୍ଣୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଇଗଲେଣି। ତାହେଲେ ଆପଣଙ୍କୁ କିଛି ଦରକାର ନାହିଁ। ମାତାକୁ ଯଦି ଆମେ ତୀର୍ଥ ସ୍ଥାନ କଲେ, ମାର ହାତ ଯଦି ତମ ମୁଣ୍ଡରେ ବୁଲି ଯାଉଛି, ତାହେଲେ ଆପଣ ଗଙ୍ଗା ସ୍ନାନ କରୁଛନ୍ତି, ତୀର୍ଥ ସ୍ଥାନ। ପିତାଙ୍କୁ ଈଶ୍ୱର ରୂପରେ କୁହାଯାଇଥାଏ, ସ୍ୱୟଂ ଈଶ୍ୱର ବୋଲି କୁହାଯାଇଥାଏ ପିତାଙ୍କୁ। ସନ୍ତାନ ମାନ ଭକ୍ତି ସହିତ ପିତା ମାତାଙ୍କର ସେବା କଲେ ସମସ୍ତ ଦେବାଦେବୀ ଆପଣଙ୍କର ଆଶୀର୍ବାଦ ଦିଅନ୍ତି। ଦେବତା ପୂଜିବା ହିଁ ଦରକାର ନାହିଁ। ପିତା ମାତାଙ୍କର ଆଶୀର୍ବାଦ, ପିତା ମାତାଙ୍କର ସେବା ଆପଣଙ୍କ ଜୀବନକୁ ଗତିପଥ ଚେଞ୍ଜ କରିଦେଇଥାଏ। କଥାରେ ଅଛି ଆପଣଙ୍କର, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଯଦି ସକଳ ତୀର୍ଥ ଆମ ପିତା ମାତାଙ୍କ ପାଖରେ ଅଛି, ମୁଁ ବଦ୍ରିକା, ଦ୍ୱାରିକା, ମଥୁରା କାହିଁକି? କିଛି ଦରକାର ହିଁ ନାହିଁ। ମୋ ପିତା ମାତାଙ୍କୁ ସେବା କଲେ ସବୁ କିଛି ଫଳ ପାଇଯିବେ। ତାହେଲେ ସେଥିପାଇଁ ମାତାକୁ ବ୍ରହ୍ମା ବୋଲି ଆଖ୍ୟା କୁହାଯାଏ, ପିତାଙ୍କୁ ସ୍ୱୟଂ ନାରାୟଣ ବିଷ୍ଣୁ ବୋଲି କୁହାଯାଇଥାଏ। ଯୋଉ ଗୁରୁ ଆପଣଙ୍କୁ ଶିକ୍ଷା ଦେଲେ, ଆପଣଙ୍କୁ ଗୁରୁଦ୍ରୋହୀ କେବେ ହେବେ ନାହିଁ। ଗୁରୁ, ଯୋଉ ଗୁରୁ ଶିକ୍ଷା ଦେଇଛନ୍ତି, ସିଏ ମହେଶ୍ୱରଙ୍କ ଆଖ୍ୟା ଦିଅନ୍ତି। ସ୍ୱୟଂ ଶିବ ହଉଛି ସମସ୍ତଙ୍କୁ ସଦମାର୍ଗ, ସତ୍ଚିନ୍ତା ବାଟ ଦେଇଥାନ୍ତି। ସିଏ ହେଲେ ଗୁରୁ, ଗୁରୁ ହେଲେ ସ୍ୱୟଂ ମହେଶ୍ୱର। ଏଇ ତିନି ଦେବତାଙ୍କୁ ପୂଜା ଯଦି କରନ୍ତି, ଜୀବନରେ ଧର୍ମ, ଅର୍ଥ, କାମ, ମୋକ୍ଷ ମିଳେ। ପରୀକ୍ଷା କରି ଦେଖନ୍ତୁ, ତାହେଲେ ଜୀବନର ଶାନ୍ତି ମିଳୁଛି କି ନ ମିଳୁଛି। କିଛି ଆପଣଙ୍କର ଦେଖିବେ, ଏଇ ଯୋଉ ପିତାମାତାଙ୍କର ଶବ୍ଦ ଦେଲି, ଏ ପିତାମାତା ଆପଣଙ୍କୁ ଯାହା ଦେବେ, ତାକୁ ଭାବିବା ଯେ ଏଟା ଆମକୁ ବରଦାନ ମିଳିଲା। ପିତାମାତାଙ୍କୁ ଆପଣଙ୍କ ପାଇଁ ଯାହା ରଖିଗଲେ, ସେଇଟା ହଉଛି ଆପଣଙ୍କ ପାଇଁ ସେତିକି ଆଶୀର୍ବାଦ। ସେତିକି ରହିଲା, ତାହେଲେ ଆପଣଙ୍କର ଜିରୋରୁ ହିରୋ ହବା ଦରକାର। ଆପଣଙ୍କ ପରିବାରରେ ଗୋଟେ ଘରରେ ବିବାହ ସାଜି ହଉଛି, ଗୋଟେ ବାପାର ତାର ଗଲା, ତାର ଗୋଟେ ପୁତ୍ର ପାଇଁ ହଉ, ଗୋଟେ କନ୍ୟାଟେ ଗ୍ରହଣ କରିଦେଲା, ଗୋଟେ କନ୍ୟା ପାଇଁ ଗୋଟେ ପୁତ୍ରକୁ ସେ ନେଇ ଆସିଲା, ତାହେଲେ କଣ ହବ ନା ଆମେ ବାପାକୁ କହିବା, ଆମର ଚଏସ ହେଲାନି, ଆମକୁ ଇଏ ସ୍ୱଭାବ ହେଲା ନାହିଁ, ମୁଁ ଗୋଟେ ସୁନ୍ଦରିଆ ସ୍ତ୍ରୀ ବାହା ହେଇଥାନ୍ତି, ମୁଁ ଗାଡି ପଛରେ ଧରିକି ବୁଲିଥାନ୍ତି, ମତେ ପାଞ୍ଚ ଲୋକ ଦେଖିଥାନ୍ତେ, କହିଥାନ୍ତେ ବଢିଆ ସୁନ୍ଦରିଆ ସ୍ତ୍ରୀଟେ ପାଇଛି। ସେଠି ପାପ ହେଇଥାନ୍ତେ। ତମ ସ୍ତ୍ରୀ ଉପରେ ଲୋକଙ୍କର ନଜର ପଇଲା। ବାପା ଏତେ ଓଲା ନୁହେଁ, ବାପା ଏତେ ମୂର୍ଖ ନୁହେଁ। ସେ ଜାଣିଛି ମୋ ପୁଅକୁ କଣଟେ ଦେଲେ ସିଏ ତାକୁ ଶାନ୍ତି ହବ, ତା ଜୀବନରେ କେହି ଝଡ ଆସିବନି। ସେଥିପାଇଁ ପିତାଙ୍କୁ ଈଶ୍ୱର ବୋଲି କାହିଁକି କୁହାଗଲା ନା ପିତା ଜାଣିଛି ମୋ ପୁତ୍ରକୁ କଣ ଦେଲେ ସିଏ ଭଲରେ ରହିବ, ସୁଖ ଶାନ୍ତିରେ ରହିବ। ଯଦି କାମିନୀ କାଞ୍ଚନ ସୁନ୍ଦରୀ ଦିଆଯିବ, ତାକୁ ଅଧିକା ଦିଆଯିବ, ତା ରୂପ ଠାରୁ ଅଧିକା ପାଇଯିବ, ତାହେଲେ ସେ ହବ। ଶାସ୍ତ୍ର କହିଛି, ତୁମର ଗୁଣ ଠାରୁ ଅଧିକା ପାଇଲେ ପାପ ହବ। ତାହେଲେ ତୁମର କ୍ୱାଲିଟି ଯେତିକି ଅଛି ପାଇବ। ଯୋଉ ସୁନ୍ଦରୀ ସ୍ତ୍ରୀଟିକୁ ଦେଖୁଛ, ଅନ୍ୟର ସୁନ୍ଦରୀ ସ୍ତ୍ରୀ, ତାକୁ ଭାବ ମା ବୋଲି ଭାବ। ସିଏ ସୁନ୍ଦର ସ୍ତ୍ରୀଟି, ସିଏ ତାର ଅଛି, ତମର କଣ ହେଇଯାଉଛି? ତୁମ ଭାଗ୍ୟରେ ଯେତିକି ଅଛି, ସେତିକି ପାଇବା ହିଁ ଦରକାର, ସେତିକି ସନ୍ତୁଷ୍ଟ ହବା ଦରକାର। ତାହେଲେ ତମେ ଜୀବନରେ ଶାନ୍ତି ହବ। ଯଦି ଆପଣ ଏଇ ଯୋଉ ଭିଡିଓକୁ ଆଜି ନୂଆ ଆସିଛନ୍ତି ଆପଣ ମାନେ, ତାହେଲେ ଆପଣଙ୍କର ଏ ଭିଡିଓକୁ କିଛି ଶିଖନ୍ତୁ ଆଉ ଲାଇକ୍, ସେୟାର କରନ୍ତୁ। ସାଙ୍ଗସାଥି ମାନଙ୍କ ପାଖକୁ ସେୟାର କରିକି ଆପଣଙ୍କର ନିଜ ଭାବନ୍ତୁ। ଯଦି ଆପଣଙ୍କର ଏ କଥାଟିକି ମୁଁ କୋଉ କାଳ୍ପନିକ କରୁନି, ଏ କଳ୍ପ କଥାଟିକୁ ମୋ ଯୋଉ ଗୋଟେ ଜାଗାକୁ ଯାଇଥିଲି, ମୁଁ ଦେଖିଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ବାତାବରଣ କଷ୍ଟ ଥିଲା, ଯୋଉ ପିତାମାତାଙ୍କ ଭିତରେ କଷ୍ଟ ଥିଲା, ସେ ଜିନିଷଟାକୁ ଦେଖିଲା ପରେ ଆସିକି ମୁଁ ଗୋଟେ ଭିଡିଓ ବାଇଟ୍ ଦେଇଛି। ଆପଣ ତାକୁ ଗ୍ରହଣ କରନ୍ତୁ, ଆପଣ ଜାଣନ୍ତୁ। ତା ମାନେ ଯଦି ଏ ଭିଡିଓଟି ଆପଣଙ୍କୁ ଯଦି କିଛି କାହାକୁ ଆଘାତ ଦେଇଥାଏ, କାହାକୁ କଷ୍ଟ ଦେଇଥାଏ, ତାହେଲେ ଆପଣଙ୍କୁ କ୍ଷମା କରିଦେବେ। କିନ୍ତୁ ଏ ଭିଡିଓରେ ମୋର କାହାକୁ ଆଘାତ ଦେବାର, କାହାକୁ କ୍ଷତି ପହଞ୍ଚେଇବାରେ ମୋର ଆଦିରେ କିଛି ଉଦ୍ଦେଶ୍ୟ ନାହିଁ। କାରଣ ମୁଁ ଯୋଉ ଭିଜିଟରେ ଯାଇଥିଲି, ଦେଖିଛି, ସେ ପରିସ୍ଥିତିଟାକୁ ମୁଁ ସମ୍ଭାଳି ପାରିଲି ନାହିଁ, ଆପଣଙ୍କୁ ଭିଡିଓ ହିସାବରେ ଦେଲି। ସମସ୍ତେ ସୁଖ ଶାନ୍ତିରେ ରୁହ। ପିତାମାତାଙ୍କୁ ସମସ୍ତେ ସେବା କରନ୍ତୁ, ପିତାମାତାଙ୍କର ଆଶୀର୍ବାଦ ଘେନନ୍ତୁ। ନିଜ ପରିବାରରେ ନିଜ ସ୍ତ୍ରୀକୁ ଶାଳଗ୍ରାମ ଭାବନ୍ତୁ, ନିଜ ସ୍ତ୍ରୀକୁ ଗେହ୍ଲା କରନ୍ତୁ, ସ୍ନେହ ଶ୍ରଦ୍ଧା ଆଦର ଦିଅନ୍ତୁ। ଦେଖିବେ ସେ ସବୁ ତ୍ୟାଗ କରି ତମ ପାଖକୁ ପଳେଇ ଆସିଛି, ତାହେଲେ ଦେଖିବେ କେମିତି ଭାବରେ ତମ ପରିବାରଟାକୁ ସେ ନିଜର ଭାବୁଛି। ଏମିତି ତୁମେ, ସିଏ ଜଣଙ୍କର ବାପା ଠାରୁ ଜନ୍ମ ହେଇଛି, ତୁମେ ଜଣଙ୍କର ବାପା ଠାରୁ ଜନ୍ମ ହେଇଛ। ତୁମେ କେବେ ଝିଅର ବାପାକୁ ତୁମେ ତା ବାପା ବୋଲି ସ୍ୱୀକାର କରିପାରୁନା, ତାକୁ ଶ୍ୱଶୁର ବୋଲି ସ୍ୱୀକାର କରୁଛ, ପର ବାପା ବୋଲି ସ୍ୱୀକାର କରୁଛ। ସିଏ କିନ୍ତୁ ତା ବାପା ଜନ୍ମ ଦେଲା, ସେ ଗୋଟେ ସେକେଣ୍ଡରେ ଚାଲି ଆସିଲା। ସିଏ କଣ କଲା? ତା ନିଜର ଜନ୍ମିତ ବାପାକୁ ତାକୁ ପର କରିଦେଲା। ନିଜର ଯୋଉ ଶ୍ୱଶୁରଟିକୁ, ତାଙ୍କର ପୁଅର, ତା ସ୍ୱାମୀର ବାପାଟାକୁ ସେ ନିଜର ବାପା ବୋଲି ତାକୁ ଗ୍ରହଣ କରିନେଲା। ତାହେଲେ ଆପଣ ବଡ ନା ଆପଣଙ୍କ ସ୍ତ୍ରୀ ବଡ? ଆପଣ ନିଜେ ପରୀକ୍ଷା କରନ୍ତୁ। ତାପରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଝଡ ଆଣି।